ତମମାନେ ନୋଟିସ୍ କରିଛ କି ନାହିଁ ମୁଁ ଜାଣିନି, ବଟ୍ ଏବେ ଯୋଉ ନୂଆ ଗୀତଟା ଓଦା ଲାଗେ ମୁଭିଟା ଯେବେଠୁ ରିଲିଜ ହେଲାଣି, ମାନେ ଯୋଉ ବୋଉ ବୁଟୁ ଭୂତ ମୁଭିଟା ଯେବେଠୁ ରିଲିଜ ହେଲାଣି, ସେବେଠୁ ସେଇ ଓଦା ଲାଗେ ଗୀତ ହିସାବରେ ପାଗଟା ସବୁବେଳେ ଓଦା ଓଦା ହିଁ ରହୁଛି। ମାନେ ଯେତେବେଳେ ଦେଖ ବର୍ଷା ହଉଛି। 15 ଦିନ ହେଲାଣି ରଜ ଠାରୁ, ରଜରେ ସେ ମୁଭିଟା ରିଲିଜ ହେଲା, ରଜ ଠାରୁ ଆଜି ଯାଏ ପାଦଟା ଓଦା ଓଦା। ମୁଁ ବୁଝୁଛି ସେ ଯୋଉ ଓଦା ଲାଗେ ଗୀତଟା ସବୁ ଓଡିଆ ମାନଙ୍କ ମନ କିଣିଛି, ବଟ୍ ଇନ୍ଦ୍ରଦେବଙ୍କ ମନ କିଣିଦେବ ବୋଲି ମୁଁ ଜାଣିନଥିଲି। ମୁଁ ମାନୁଛି ଇନ୍ଦ୍ରଦେବ, ତମକୁ ସେ ଗୀତଟା ବହୁତ ଭଲ ଲାଗିଲା, ବଟ୍ ତା ମାନେ ନୁହଁ କି ତମେ ଥିମ୍ ହିଁ ଚେଞ୍ଜ କରିବନି। ସେଇ ଦିନରୁ ଗୋଟାଏ ଥିମ୍, ଓଦା ଲାଗେ। ଯେତେବେଳେ ବି ଦେଖ ଖାଲି ବର୍ଷା ହଉଛି। ମାନେ ସକାଳ, ସନ୍ଧ୍ୟା, ଖରାବେଳ, ରାତି, ସବୁବେଳେ ଖାଲି ଗୋଟାଏ ଫରକ, କେତେବେଳେ ଜୋର ବର୍ଷା ହଉଛି ତ କେତେବେଳେ ଝିପଝିପ ବର୍ଷା ହଉଛି, କିନ୍ତୁ ବର୍ଷା ହବା କମ୍ପଲସରି। ସିରିୟସଲି, ମୋର ସବୁ ଡ୍ରେସ ଓଦା, ଆଇରନ୍ ଦେଇକି ପିନ୍ଧିବାକୁ ପଡୁଛି। ପ୍ରଭୁ, ଟିକେ ତ ଦୟା କର। ଏ ପାଗରେ କାହାର କଣ ଫାଇଦା ହଉଛି ମୁଁ ଜାଣିନି, ବଟ୍ ମୋ ମାଣ୍ଡୁକୁ ସିଓର ଫାଇଦା ହଉଛି, because ତାକୁ ଯେତେବେଳେ ଯୁଆଡେ ଯିବାକୁ କହିଲା ବେଳକୁ ତାର ଗୋଟେ ଏକ୍ସକ୍ୟୁଜ, ବର୍ଷା ହଉଛି। ଜାଣିଛ ଇନ୍ଦ୍ରଦେବ, ସେ ମୁଭିରେ ନା ଆହୁରି ବି ଭଲ ଭଲ ଗୀତ ଅଛି, ଯେମିତି କି ରାତି 12ଟାରେ ତୁ ଆସିବୁ ବୋଲି। ସେଇ ଗୀତଟା ଦେଖ, ସେଇ ଗୀତଟା ତମକୁ ବୋବାଲ ଲାଗିବ। ବଟ୍ ପ୍ଲିଜ ତମ ପ୍ଲେ ଲିଷ୍ଟରୁ ଏଇ ଓଦା ଲାଗେ ଗୀତଟାକୁ କାଟିଦିଅ ଆଉ ଆମ ଉପରେ ବର୍ଷିବା ଛାଡିଦିଅ।